अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। तब मते पचर थुला ना मुकु आड़े चाहिए थी ले। खली राखिनी रा जन्मदिन सेति पई ठाणी पपई चाहिए थी ले। पुणी राखुछ ना कौन मु देवकी ना अनुसार एथरे डील लेखि बोली ठीक अच्छे मु बदले देवे जन्मदिन मुदी आनी देख सतरे समय सहित आम प्रेम परिभाषा हूँ बदली जाम बदल आम एवं एक सामान भावचे और एक सामान पसंद कर ଆପଣଙ୍କର ସତରେ ମନେ ନାହିଁ କାଲି କ'ଣ ନାଇଁ ମନେ ନାହିଁ ତୁ ମୋତେ ମନେ ପକେଇ ଦଉନୁ ମନେ ନାହିଁ ତ ତାହେଲେ ମନେ ପକେଇବା କିଛି ବି ଦରକାର ନାହିଁ ଆରେ ମା ସତରେ କ'ଣ ତ ଏଇ ମୋମେଣ୍ଟରେ ମୁଁ ମୋ ଭଉଣୀଙ୍କୁ ବହୁତ ମିସ୍ କରୁଛି ତାଙ୍କର ନିଶ୍ଚୟ ମନେ ଥିବ ସିଏ ଆସନ୍ତୁ ତାପରେ କଥାବାର୍ତ୍ତା ହଁ ପ୍ରଶାନ୍ତ ବାବୁ ମୁଁ ଏବେ ହିଁ ସନ୍ଧ୍ୟାଙ୍କ କଥା ମନେ ପକାଉଥିଲି ଆପଣ ସନ୍ଧ୍ୟାଙ୍କୁ ଟିକେ ଫୋନ୍ଟା ଦେବେ କି ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ପହଞ୍ଚି ନାହାନ୍ତି ମାନେ ସେ ଆପଣଙ୍କ ସାଙ୍ଗରେ ଥିଲେ ପରା କ'ଣ କହିବି ରାଗିଣୀ ତମ ଡ୍ରେସିଂ ସେନ୍ସକୁ ପସନ୍ଦ କରି ମୁଁ କ'ଣ ଦୀପଦ ତାଙ୍କୁ କହିଥିଲି ଯେ ସେ ଇଶାରା ରାଗିକି ମୋତେ ଛାଡ଼ିକି ପଳେଇଲେ ନାଇଁ ଏତିକି କଥାରେ ସିଏ ତ ଏମିତି କରିବେନି ମୋତେ ପ୍ରଶାନ୍ତ ମୋତେ କୁହ କ'ଣ ହେଇଛି ସନ୍ଧ୍ୟା କୋଉଠି Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।